କେତେବେଳେ ବିଜେଡି ସରକାର କାଳିଆ ଯୋଜନା କଲେ, ବିଜେପି ବାଲା ସୁଭଦ୍ରା ଯୋଜନା ଆରମ୍ଭ କଲେ। ଯେତେବେଳେ ଇଲେକ୍ସନ ଥିଲା ଗୋଟେ ମିଥ୍ୟା ପ୍ରଚାର କଲେ, 50,000 ଦବୁ। ଏବେ ମାସକୁ ଦେଲେ 833 ଟଙ୍କା। କଣ କରିବେ 10,000 ଟଙ୍କା ନେଇକି? ସୁଭଦ୍ରା ଯୋଜନାରେ ଟଙ୍କା ପାଇନଥିବାରୁ ରାସ୍ତାରୋକ କରିଛନ୍ତି ମହିଳା। କହିଛନ୍ତି କଣ? ଆଧାର କାର୍ଡ ଲିଙ୍କ। ପ୍ରଥମେ କହିଲେ ମୋବାଇଲ ଲିଙ୍କ ନଥିଲେ ଆଧାର କାର୍ଡରେ ସେ ହେଇପାରିବନି। ଏବେ କହୁଛନ୍ତି ମୋବାଇଲ ଲିଙ୍କ ନହେଲେ ମଧ୍ୟ ଆଧାର କାର୍ଡର ପଞ୍ଜୀକୃତ ହେଇପାରିବ। ଯେତେବେଳେ ଇଲେକ୍ସନ ଥିଲା ଗୋଟେ ମିଥ୍ୟା ପ୍ରଚାର କଲେ, 50,000 ଦବୁ। କାହାକୁ ଦବୁ, କେତେ ଦିନରେ ଦବୁ? ଲୋକ ସରଳ ବିଶ୍ୱାସୀ ଭାବିଲେ ବର୍ଷକୁ 50,000 ମିଳିବ, ଯାହା ହଉ ମା ମାନେ ନିଜ ଗୋଡରେ ନିଜେ ଠିଆ ହେଇପାରିବେ, ସମସ୍ତଙ୍କୁ ମିଳିବ। କୌଣସି ଜିନିଷ ସେ କ୍ଲାରିଟି ରଖିଲେ ନାହିଁ। ଯେତେବେଳେ ସରକାରକୁ ଆସିଲେ କହି ତ ଦେଇଛନ୍ତି, କରିବେ କଣ? ଏବେ ମାସକୁ ଦେଲେ 833 ଟଙ୍କା, ମାନେ ବର୍ଷକୁ 10,000 ଟଙ୍କା। କଣ କରିବେ 10,000 ଟଙ୍କା ନେଇକି? ଆପଣ ଆଜି ପଇସା ଦଉଛନ୍ତି କଣ ପାଇଁ? ଯେ ଯୋଉମାନେ ବିଲୋ ପଭର୍ଟି ଲାଇନ ତଳେ ଅଛନ୍ତି ସେମାନେ କିଭଳି ଭାବରେ ସ୍ୱାବଲମ୍ବୀ ହେବେ, ସେଇଥିପାଇଁ ଆପଣ ଏ ପଇସାଟା ଦଉଛନ୍ତି। 833 ଟଙ୍କାରେ ଆପଣ ମତେ କହିପାରିବେ ଗୋଟେ ମହିଳା କେମିତି ନିଜେ ଚଳିବ, ତାର ନିଜର ଗୁଜାରଣ ମେଣ୍ଟେଇବ? ଛୋଟ ମୋଟ ଦୋକାନଟିଏ ମଧ୍ୟ କରୁ ବା ଗୋଟେ ସିଲେଇ ମେସିନ କିଣି ଛୋଟ ଛୋଟ ଜିନିଷ ମଧ୍ୟ ସିଲେଇ କରିବା ପାଇଁ ଏ ପଇସା ସକ୍ଷମ ନୁହେଁ।